ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଗୋଟେ ବଢ଼ିଆ ଟପିକ୍ ଉପରେ ଆପଣଙ୍କୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। ତ ସେ ଟପିକ୍ ଆଜି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ସେ ଟପିକ୍ ରହିଛି, ୟୁଟ୍ୟୁବ୍ର ଗୋଟେ ଅପସନ୍ ଅଛି କାର୍ଡ଼ସ୍ ଅପସନ୍ ବୋଲିକି। ତ ସେ କାର୍ଡ଼ସ୍ ଆପଣ କେବେ ୟୁଜ୍ କରିଛନ୍ତି କି? ଯଦି ବି ୟୁଜ୍ କରିଛନ୍ତି ଏ ଭିଡ଼ିଓକୁ ଆପଣ ଦେଖନ୍ତୁ ନାହିଁ, ଏ ଭିଡ଼ିଓକୁ ଆପଣ ସ୍କିପ୍ କରିପାରିବେ। ଯଦି ବି ୟୁଜ୍ କରିନାହାନ୍ତି ଆପଣ ଯେଉଁ କାର୍ଡ଼ର ଅପସନ୍ଟାକୁ, ତ ପ୍ଲିଜ୍ ମୁଁ କହିବି ଏ ଭିଡ଼ିଓଟାକୁ ଆପଣ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ଯିବି କି ଆପଣ କେମିତି କାର୍ଡ଼ ୟୁଜ୍ କରିପାରିବେ, ବା ଆପଣଙ୍କ ଗୋଟେ ଭିଡ଼ିଓରେ କେମିତି ଆପଣଙ୍କର ଦୁଇ ତିନିଟା ଭିଡ଼ିଓକୁ ଯେଉଁ ପ୍ରମୋଟ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ବି ଆପଣ କାର୍ଡ଼ ୟୁଜ୍ କରିବା ବିଷୟରେ ଜାଣିନାହାନ୍ତି ବା କେମିତି ୟୁଜ୍ କରିବେ ସେଟା ଜାଣିନାହାନ୍ତି, ତ ମୁଁ ଆଜି ତା ବିଷୟରେ କିଛି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ତା ଦେହରେ ଆଉ ଗୋଟେ ବି ଫିଚର୍ ଅଛି, ଏଣ୍ଡ ସ୍କ୍ରିନ୍ ଫିଚର୍। ତ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସ୍କ୍ରିନ୍ର ଯେଉଁ ଫିଚର୍ଟା ମୁଁ ଆପଣଙ୍କ ପାଇଁକି ଆଣିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା, ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ, ସେଠି ୟୁଟ୍ୟୁବ୍ ଲଗ୍ଇନ୍ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ଅଲରେଡ଼ି ମୋର ୟୁଟ୍ୟୁବ୍ ଲଗ୍ଇନ୍ ହେଇକି ଅଛି। ଚାଲନ୍ତୁ ମୁଁ ଆଉ ଥରେ ଆପଣଙ୍କୁ ପ୍ରଥମରୁ ଷ୍ଟାର୍ଟିଂରୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଏପଟେ ଯେତେବେଳେ ଆପଣ ୟୁଟ୍ୟୁବ୍ ଓପନ୍ କରିନିଅନ୍ତୁ, ଏଇଠି ଗୋଟେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିକିରି ଏଇଠି ଆପଣଙ୍କୁ ଯେଉଁ ମାଇ ଚ୍ୟାନେଲ୍ ଅପସନ୍ ମିଳିଗଲା ପରେ ଏମିତି କିଛି ସ୍କ୍ରିନ୍ ଓପନ୍ ହେଇକି ଆସିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଭିଡ଼ିଓ ମ୍ୟାନେଜର୍ରେ ଯିଏ କ୍ଲିକ୍ କରିବାର ଅଛି, ଭିଡ଼ିଓ ମ୍ୟାନେଜର୍ କ୍ଲିକ୍ କଲାପରେ ଏଇଠି ଦେଖନ୍ତୁ ଆପଣଙ୍କର ସବୁଯାକ ଭିଡ଼ିଓ ଏଇଠି ଆସିଯାଇଛି। ଏଇଠି ଆପଣଙ୍କୁ କ'ଣ କରିବାର ଅଛି ନା, ଏଡିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଏଡିଟ୍ ଉପରେ କ୍ଲିକ୍ କରିଦେଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ। ଏ ଦେଖନ୍ତୁ, ଉପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି, ଯେମିତି ଅଡ଼ିଓ ମିଳୁଛି, ଏଣ୍ଡ ସ୍କ୍ରିନ୍ ଆମିନେସନ୍ ମିଳୁଛି। ଏଠି କାର୍ଡ଼ସ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଏ ଦେଖନ୍ତୁ ପ୍ରୋସେସିଂ ଚାଲିଛି, ଇଏ ଦେଖନ୍ତୁ ପ୍ରୋସେସିଂ ବହୁତ ହୋଇଯାଇଛି। ତ ଇଏ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କ'ଣ କହିବେ ନା, ଆଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କରିକିରି ଯେଉଁ ଫାଷ୍ଟ ଯେଉଁ ଅପସନ୍ ଆସିବ, ଯେଉଁ ଭିଡ଼ିଓ ଏଡ଼ିଟ୍ ପ୍ଲେ ଲିଷ୍ଟ କରିକିରି, ତାପରେ ଆପଣ ସେପଟ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି କ୍ରିଏଟ୍ ବୋଲିକି। ତ ଆପଣ ଗୋଟେ କ୍ରିଏଟ୍ ଉପରେ ଚୁଜ୍ କଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓ ଚୁଜ୍ କରିବା ପାଇଁ, ଯେଉଁ ସିଲେକ୍ଟ କରିବା ପାଇଁ କହିବ। ତ ଆପଣ ଯେମିତି ଗୋଟେ ଭିଡ଼ିଓ ସିଲେକ୍ଟ କରିଦେଇଛନ୍ତି, ଏଠି ଦେଖନ୍ତୁ ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରିଦେଉଛି। ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲା ପରେ ଇଏ ଦେଖନ୍ତୁ, ଏଇଠି ଗୋଟେ ମାର୍କ ଭଳିଆ ଆସିଗଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି ଏଇଟା କେମିତି ଚାଲୁ ହେବ ବୋଲିକି। ଇଏ ଦେଖନ୍ତୁ, ଯେଉଁ ଗ୍ରୀନ୍ ସ୍କ୍ରିନ୍, ଏ ଯେଉଁ ଗ୍ରୀନ୍ର ଯେଉଁ ଗାରର ଏପଟେ ଅଛି, ତ ଏପଟେ ଅଛି ମୋର କାର୍ଡ଼। ତ ଚାଲନ୍ତୁ ପ୍ଲେ କରିଦେବା। ଇଏ ଏମିତି ପ୍ଲେ କଲା ପରେ ଦେଖନ୍ତୁ ଗୋଟେ ସେକେଣ୍ଡ ପରେ ଆସିଯିବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ଆସିଯାଇଛି। ତ ଯେମିତି ଏ ଲେଖାଟା ଆସିଯାଉଛି, ଯଦି ବି ତା ଉପରେ ଆପଣ ଟଚ୍ କରିଦିଅନ୍ତି ବା ଯଦି କେହି ଟଚ୍ କରିଦେଉଛନ୍ତି, ଏ ଭିଡ଼ିଓ ଆପଣଙ୍କର ଶୋ କରୁଛି। ତ ଏ ଭିଡ଼ିଓ ଉପରେ ଯଦି ଆପଣଙ୍କୁ, ଯଦି କେହି ଲୋକ ଆପଣଙ୍କର ଯଦି ଟଚ୍ କରିଦେଉଛନ୍ତି, ଇଏ ଦେଖନ୍ତୁ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି କି ଆପଣ ଡାଇରେକ୍ଟ ଯାଇକି ୟୁଟ୍ୟୁବ୍ରେ ପହଞ୍ଚିଯିବେ, ଯାହାଫଳରେ ଏ ଭିଡ଼ିଓଟା ଡାଇରେକ୍ଟଲି ପ୍ଲେ ହୋଇଯିବ, ଯାହାଫଳରେ ଆପଣଙ୍କର ଭ୍ୟୁଜ୍ ବି ବଢ଼ିଯିବ। ଯଦି ବି କିଏ ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଚାହୁଁଥିବ ଆପଣଙ୍କ ଚ୍ୟାନେଲକୁ, ସିଏ ସବସ୍କ୍ରାଇବ୍ ବି କରିଦେବ, ନହେଲେ ନାହିଁ ଆପଣଙ୍କର ଭ୍ୟୁଜ୍ ବଢ଼ିବାର ବହୁତ ଚାନ୍ସ ଅଧିକ ଅଛି। ତ ଫ୍ରେଣ୍ଡସ୍, ପ୍ରାୟତଃ ଭିଡ଼ିଓ ଦେଖିଲା ବେଳେ ଯଦି ବି କୌଣସି କିଛି ଆସିଯାଉଛି, ତ ପିଲାଟା ଉପରେ ଟଚ୍ କରିଦେଉଛନ୍ତି, ତ ଟଚ୍ କଲା ଫଳରେ କ'ଣ ହେବ ନା, ସେ ଭିଡ଼ିଓଟା ଫଟକିନ ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଗୋଟିଏ ଭିଡ଼ିଓରେ କ'ଣ କରିବେ ନା, ଦୁଇଟା ଭିଡ଼ିଓ ୟୁଜ୍, ଦୁଇ ତିନିଟା ଭିଡ଼ିଓ ୟୁଜ୍ କରିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ କହି ରଖୁଛି, ଇଏ ଯେଉଁ କାର୍ଡ଼ସ୍ ଆପଣ ଲଗାଇଲା ବେଳେ କେବଳ ତିନିଟା ହିଁ କାରୡଡ଼ସ୍ ଲଗାନ୍ତୁ, ବା ତିନିଟା ଭିଡ଼ିଓ ହିଁ ତା ଦେହରେ ଆଡ଼୍ କରନ୍ତୁ। ଆଉ ଅଧିକ ଯଦି ଆଡ଼୍ କରୁଛନ୍ତି, ଇଏ ଆପଣଙ୍କୁ ମାନେ ସକ୍ସେସ୍ ହେବନି। ତ ଫ୍ରେଣ୍ଡସ୍, ଆଜି ଏଇ ଥିଲା କିଛି ଟ୍ରିକ୍ସ। ତ ଯଦି ବି ଟ୍ରିକ୍ସ ଭଲ ଲାଗିଥିବ, ତ ଭିଡ଼ିଓକୁ କମେଣ୍ଟ, ସେୟାର୍ ବା ଲାଇକ୍ ଜରୁର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।